ବେଙ୍ଗ ମୁତିଲେ ବନ୍ୟାଜଳ ଜରିପଡ଼ା ମୁଖ୍ୟ ରାସ୍ତାରେ ଜରିପଡ଼ା ମେଡିକାଲ ଏବଂ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ ବେଙ୍ଗ ମୁତିଲେ ବନ୍ୟାଜଳ। ଏଠି କୁଜିନେତା ପ୍ରବଳ, ଅଞ୍ଚଳର ବିକଶିତ କାର୍ଯ୍ୟକ୍ରମ ଦୁର୍ବଳ। ଖାଲି ସେତିକି ନୁହେଁ ଆଜ୍ଞା, କେଉଁଠାରେ ଦୁର୍ନୀତି ତ ଆଉ କେଉଁଠାରେ ବେଙ୍ଗ ମୁତିଲେ ବନ୍ୟାଜଳ। ଦର୍ଶକ ବନ୍ଧୁ, ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଅଞ୍ଚଳ ମେଡିକାଲ ଏବଂ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ଜନସାଧାରଣ ଅସନ୍ତୁଷ୍ଟ। ପ୍ରାୟତଃ 10,000ରୁ ଅଧିକ ଜନସାଧାରଣଙ୍କ ସହିତ ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀମାନେ ଯିବା ଆସିବା କରନ୍ତି ଏହି ରାସ୍ତାରେ। ଏମିତି ଅବସ୍ଥା ହେବା ପରେ ଜରିପଡ଼ା ଅଞ୍ଚଳର ସମସ୍ତ ଜନସାଧାରଣ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଏହି ସମସ୍ୟା ବିଷୟରେ ପ୍ରଶାସନିକ ଜଣାଇବାରୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଜରିପଡ଼ାର ଅଞ୍ଚଳର ସମସ୍ତ ଜନସାଧାରଣମାନେ। ଅଞ୍ଚଳବାସୀଙ୍କର ମୁଖ୍ୟ ଦାବି ଏହି ରାସ୍ତାଟି ଯଥାଶୀଘ୍ର ମରାମତି କରିବା ପାଇଁ ଜରିପଡ଼ା ପଞ୍ଚାୟତ, ଆର୍ଆଇ ଅଫିସ, ସମବାୟ ସମିତି ଏବଂ ଜରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତା ସହିତ ବ୍ୟାଙ୍କ, 4ଟି ସ୍କୁଲ, ରେଲୱେ ଷ୍ଟେସନ ଯିବା ଆସିବା କରିବା ପାଇଁ ସଂଯୋଗ କରୁଛି ଏହି ରାସ୍ତା। ଏହି ମୁଖ୍ୟ ରାସ୍ତାରେ ସୋରଣ, ଚଣ୍ଡେଶ୍ୱର, ବାଉଁଶମୂଳ, ହनुमंत, କଳକଳେଶ୍ୱର 5ଟି ପଞ୍ଚାୟତକୁ ମିଶାଇ ସମସ୍ତ ଜନସାଧାରଣମାନେ ଯିବା ଆସିବା କରନ୍ତି। ଜରିପଡ଼ା ଅଞ୍ଚଳବାସୀ ଆର୍ବିର ସମସ୍ତ କାର୍ଯ୍ୟକାରୀ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଯଥାଶୀଘ୍ର ଏହି ରାସ୍ତା ମରାମତିର ସମାଧାନ ହୁଏ ତେବେ ଆଗାମୀ ଦିନରେ ତୀବ୍ର ରୂପ ଧାରଣ କରିବା ସମ୍ଭାବନା ରହିଛି। ଖୋର୍ଦ୍ଧା ଚିଲିକାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।